ନମସ୍କାର, ମୁଁ ଆଜି ଏଇ ମେସିନ୍ ବିଷୟରେ କିଛି ଆପଣଙ୍କୁ ଶିଖାଇବାକୁ ଯାଉଛି। ଏ ମେସିନ୍ର ନାମ ହେଉଛି କମାସ୍ତୁ, ଯାହାକୁ ଆପଣମାନେ ଇଂଲିଶରେ କୁହାଯାଏ ହିଟାଜି। ହିଟାଜି ଏ ମେସିନ୍ କେମିତି କାମ କରେ, କେମିତି ଚଲାଯାଏ, ଏ ବିଷୟରେ ଆପଣମାନେ ସବୁ ଶିଖାଇବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ଦେଖିବେ ତ ଏଇ ଭିଡ଼ିଓରେ ବୁଝିପାରିବେ ମେସିନ୍ ବିଷୟରେ କେମିତି ଚାଲୁଛି। ଯଦି ଦେଖିପାରିବେନି, ସ୍କିପ୍ କରି ଚାଲିଯିବେ ତ ବୁଝିପାରିବେ ନାହିଁ। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଫାର୍ଷ୍ଟ ଲାଷ୍ଟ ମୋ ଭିଡ଼ିଓଟି ଦେଖିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏଇଟା ହେଉଛି ଦୁଇଟା ଲିବର ମେସିନ୍ର। ଏଇଟା ଯେ ଦୁଇଟା ଲିବର, ଦୁଇଟା ଲିବରରେ ଲେଫ୍ଟ ସାଇଡ଼୍ ଲିବରରେ ଚାରିଟା ଫଙ୍କସନ୍ ଅଛି, ରାଇଟ୍ ସାଇଡ଼୍ ଲିବରରେ ଚାରିଟା ଫଙ୍କସନ୍, ଟୋଟାଲ ଆଠଟା ଫଙ୍କସନ୍। ଆଠଟା ଫଙ୍କସନ୍ରେ ଏଥିରେ କାମ କ'ଣ, ଏଇ ରାଇଟ୍ ସାଇଡ଼୍ ଲିବରରେ, ରାଇଟ୍ ସାଇଡ଼୍ ଲିବରକୁ କ'ଣ କଲେ, ରାଇଟ୍ ସାଇଡ଼୍ ଲିବରକୁ ଏମିତି ତଳକୁ ଧୀରିକି କଲେ, ଏଇଟା ବୁମ୍ଟା ନୁହଁ, ଏଇ ଲୁହାଟା ନୁହଁ, ଏଇ ଲୁହାଟା ଏଇଟା କୁହାଯାଏ ବୁମ୍। ବୁମ୍ ଏ ବୁମ୍ ବୁମ୍ଟା ତଳକୁ ଯିବ, ତଳକୁ ଯିବ, ଆଉ ଏଇଟା ଏଇଟା ଧର କେମିତି ଉଠେଇଲେ, ଏଇଟା ଉପରକୁ ବୁମ୍ଟା ବୁମ୍ ଉପରକୁ ଯିବ, ଏଇଟାକୁ ଧର ଖିଚିବ ମାନେ ତୁମମାନଙ୍କୁ ଟାଣିବ ଆଉ ଟାଣିବ। ତାପରେ ଏପଟ ଏଇ ଲିବରଟା ଧରିକି ଏପଟକୁ ଏପଟକୁ ଏମିତି ଏମିତି ବୁଲେଇଲେ, ଏଇଟା ବକେଟ୍ ନୁହେଁ, ବକେଟ୍ଟା ଏମିତି ମୁଢ଼ି ହେବ। ଏଇ ବକେଟ୍ ଦେଖନ୍ତୁ, ସେଇଟା କହିଥାଏ ବକେଟ୍, ସେଇ ବକେଟ୍ଟା ଏମିତି ଏମିତି ମୁଢ଼ି ହେବ, ଏମିତି ମୁଢ଼ି ହେବ, ଯାହାଫଳରେ ମାଟି ଧରି ହେଇକି ଆସି ହେବ, ଏଥିରେ ମାଟି ଧରି ହେବ। ଆଉ ଲିବରଟା ଯଦି ଏମିତି କରିଦେବ, ଲିବରଟା କରିଦେଲେ ଲିବରଟା ଖୋଲିଯିବ, ଏମିତି ଖୋଲିଯିବ, ଏମିତି ଆଗକୁ ଲିବରଟା, ସେ ବକେଟ୍ଟା ନୁହଁ, ବକେଟ୍ଟା ଏମିତି ଖୋଲିଯିବ। ତାପରେ ଏଇଥିରେ କ'ଣ ଫଙ୍କସନ୍ ଅଛି, ଏଇଥିରେ ଅଛି ଏଇଟା ରାଇଟ୍ ସାଇଡ଼୍ ସୁଇଙ୍ଗ, ଏଇଟା ଯଦି ଏମିତି କରିବ ଯଦି ତମ ଆଡ଼କୁ ଦେବ, ଏଇଟା ରାଇଟ୍ ସାଇଡ଼୍ ରାଇଟ୍କି ସୁଇଙ୍ଗ ହେବ, ମାନେ ଏଇଟା ବୁଲିବ, ଏଇଟାକୁ ବୁଲିବ, ଏପଟକୁ ରାଇଟ୍ ସାଇଡ଼୍କି ବୁଲିବ। ଆଉ ଯଦି ଏପଟୁ ଏପଟୁ ଟାଣିବ, ଏପଟୁ ଲେଫ୍ଟ ସାଇଡ଼୍ ସୁଇଙ୍ଗ ହେବ, ଏପଟୁ ବାଁ ପଟୁ ଲେଫ୍ଟ ସାଇଡ଼୍ ସୁଇଙ୍ଗ ହେବ। ତ ଏଇଟାକୁ ଯଦି ଆଗକୁ ନେବ, ଏଇଟାକୁ ଲିବରଟା ବା ଲେଫ୍ଟ ସାଇଡ଼୍ ଲିବରଟାକୁ ଷ୍ଟିକ୍ ଦେଖ, ଦେଖନ୍ତୁ ସେ ମଝିଟା ଯେଉଁ ଲୁହାଟା ସେଇଟା କୁହାଯାଏ ଷ୍ଟିକ୍, ସେ ମଝି ଲୁହାଟା ଷ୍ଟିକ୍ଟା ଆଗକୁ ଯିବ, ମାନେ ସେଠି ଏମିତି ଯିବ, ଦେଖନ୍ତୁ ଏଇଟା ଏମିତି, ଏଇଟା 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 ଷ୍ଟିକ୍, ଏଇଟା ବୁମ୍, ଏଇଟା ବକେଟ୍, ଏଇଟା ଷ୍ଟିକ୍ଟା ଷ୍ଟିକ୍ଟା ଏମିତି ହେଇଥିବ, ଷ୍ଟିକ୍ଟା ଏମିତି ଆଗକୁ ଯିବ। ଆଉ ତ ଏଇଟା ଏଇଟା ଯଦି ପଛ ତମ ଆଡ଼ ଭିଡ଼ିଓ ଷ୍ଟିକ୍ ଆଗକୁ ଆସିବ, ଏ ବୁଝିପାରିଲେ ତ ଫ୍ରେଣ୍ଡ। ଆଉ ଏଇ ଦୁଇଟା ହେଉଛି ଚେନ୍, ଏ ଚେନ୍ ଟ୍ରାକ୍, ଏଇ ଦୁଇଟା ଚେନ୍ ଟ୍ରାକ୍, ଏଇ ଦୁଇଟାକୁ ଧରିକି ଆଗକୁ ଯଦି ଏମିତି ଦବେଇ ରଖିବ, ଆଗକୁ ଆଗକୁ ଟ୍ରାକ୍ ଚାଲିବ। ଆଉ ଯଦି ଦୁଇଟାକୁ ଧରିକି ଏମିତି ପଛକୁ ପଛକୁ କରିବ ଯଦି ପଛକୁ ଚାଲିବ। ଆଉ ଯଦି ଏଇଟା ହେଉଛି ଲେଫ୍ଟ ସାଇଡ଼୍ର, ଲେଫ୍ଟ ସାଇଡ଼୍ ଚେନ୍ର ଏଇଟା ଏଇଟା କାମ କରେ, ଲେଫ୍ଟ ସାଇଡ଼୍ଟା, ଏଇଟା ରାଇଟ୍ ସାଇଡ଼୍ର, ରାଇଟ୍ ସାଇଡ଼୍ ଏମିତି ଯଦି ବୁଲିବ, ଏପଟେ ବୁଲିବ, ରାଇଟ୍ ସାଇଡ଼୍ଟା ଖାଲି ବୁଲିବ, ସେଇଟା ରହିବ ଯେମିତି ସେମିତି, ଏଇଟା ବୁଲିବ ଯଦି ସେଇଟା ଖାଲି ବୁଲିବ, ସେପଟଟା ଯେମିତି ସେମିତି ରହିବ। ଆଉ ଏଇଟା ଫ୍ରେଣ୍ଡ, ଏଇଟା ଏଇଟା କୁହାଯାଏ ମିଟର, ଆର ମିଟର କେତେ ତେଲ କ'ଣ ଦେଖାଉଛି, ତେଲ ଏଥିରେ କେତେ କ'ଣ ଚାଲିଲା ଗାଡ଼ି ଏଥିରେ ଦେଖାଯାଏ। ଦେଖନ୍ତୁ ତା'ର ସବୁ ସୁଇଚ୍, ଲାଇଟ୍ ସବୁ ସୁଇଚ୍ ଅଛି, ଏଇଟାର ଆସିଲେଟର, ଏଇଟା ଯେତେ ଆସିଲେଟର ଦେଇକି ଚାଲିବ, ସେତେ ଜୋରରେ ମେସିନ୍ ଚାଲିବ, ସେତେ ସ୍ପିଡ଼ କାମ କରିବ। ଏଇଟା ତା'ର ଦେଖନ୍ତୁ ଚାବି, ବୁଝିଗଲେ ଫ୍ରେଣ୍ଡ, ଏ ଚାବିଟା ଦେଖନ୍ତୁ, ମୁଇଁକି ଗୋଟେ ଷ୍ଟେପ୍ ମୁଡ଼ିବେ, ଗୋଟେ ଷ୍ଟେପ୍ ମୁଡ଼ିକି ରଖି ଟିକେ, ମିଟରଟା ଅନ୍ ହେବ ତେବେ ଟିକେ, ମିଟରଟା ଅନ୍ ହେଲା, ଦେଖନ୍ତୁ ଏଇଟା ହେଉଛି ତା'ର ତେଲ ଟାଙ୍କି, ତେଲ ଏଠି ଦେଖନ୍ତୁ ଏବେ ଫୁଲ୍ ଅଛି, ଏଇଟା ତଳକୁ ଆସି ଯଦି ପୁରା ସରିଯିବ। ଏଇଟା ହାଇଡ୍ରୋଲିକ୍ର, ଏଇଟା ହାଇଡ୍ରୋଲିକ୍, ଏଇଟା ତା'ର ଇଞ୍ଜିନ୍ର ଗୋଟେ ପାର୍ଟ ଏଇଟା ଆଉ। ତାପରେ ଯଦି ଗୋଟେ ଥର ଯଦି ଏଇଟାକୁ ଆଗକୁ ଗୋଟେ ଥର ଗୋଟେ ଷ୍ଟେପ୍ ଯଦି ଦେଖନ୍ତୁ, ମୁଁ ଏବେ ତୁମକୁ ଆପଣମାନଙ୍କୁ ଆପଣମାନଙ୍କୁ ମୁଁ ଏବେ କରିକି ଦେଖାଉଛି କେମିତି ଏଇଟା ଅନ୍ କରାଯାଏ। ଦେଖନ୍ତୁ ଏଇଟା ଗୋଟେ ଚାବି, ଏଇଟା ଗୋଟେ ଷ୍ଟେପ୍, ଏମିତି ମୁଡ଼ି ମୁଡ଼ିକି ଛାଡ଼ିଦେବେ, ଛାଡ଼ିଦେବେ, ଆସିଲେଟର ଟିକେ ନାକୁ, ଆସିଲେଟର ଏଇଟା ଯେତେ ଯିବ ଏଇଟା ଆସିଲେଟର ଦେଖନ୍ତୁ, ଦେଖନ୍ତୁ ଏବେ ବୁମ୍ ଡାକି ଦେବେ ଉଠାଉଛି, ଏଇଟା ହେଉଛି ତା'ର ବୁମ୍, ଏଇଟା ଉପରକୁ ଯଦି ଉଠେଇବି ବୁମ୍ ଏବେ ଉଠେ, ବୁମ୍ ଏବେ ଉଠେ, ଦେଖନ୍ତୁ ଏଇଟା ତା'ର ହେଉଛି ଉପରକୁ ଉପରକୁ ଫ୍ରେଣ୍ଡ ଗଲତି ହେବା, ଏଇଟା ତା'ର ହାଇଡ୍ରୋଲିକ୍ ଲକ୍ ହେ, ଲକ୍କୁ ଆଗକୁ ଅନ୍ କରିବ, ଅନ୍ କରିକି ତାପରେ ବୁମ୍ ଦେଖନ୍ତୁ, ଦେଖନ୍ତୁ ବୁମ୍ କିନ୍ତୁ ଏଇଟା ଉଠିବ, ବୁମ୍ ଆଉ ଏଇଟା ଦେଖନ୍ତୁ ବୁମ୍ ଡାଉନ୍ ହେଲା, ଅଫ୍ ହୋଇଗଲା ଚାବି, ଏବେ ଆପଣ ଦେଖିବେ ଶିଖିପାରିଥିବେ କିଛି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଏଇ ମେସିନ୍ ବିଷୟରେ ଆପଣ ଭଲ ଭଲ ଶିକ୍ଷା ପ୍ରଦାନ କରିବି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲେନି। ଏତିକି ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥ ରହୁଛି, ଫ୍ରେଣ୍ଡ ଦିଅନ୍ତୁ।